ପ୍ରଫୁଲ୍ଲ ବେହେରା, ସରପଞ୍ଚ ଓଡ଼ାଲ ଗ୍ରାମ ପଞ୍ଚାୟତ। ପବିତ୍ର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କ ମୋର ବିନମ୍ର ନିବେଦନ, ଆମେ ସମସ୍ତେ ମାସ୍କ ପରିଧାନ କରି, ସମୁଦ୍ରତା ରକ୍ଷା କରି ଏବଂ ସାନିଟାଇଜର ୟୁଜ୍ କରି ଏହି ସ୍ୱାଧୀନତା ଦିବସ ପାଳନ କରିବା ଏବଂ COVID-19 କି ଆମେ କିଭଳି ମୁକାବିଲା କରିବା ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ଅଛି। ତେଣୁକରି ଏହି ସ୍ୱାଧୀନତା ଦିବସ ଆମେ କୋଭିଡ଼ ଗାଇଡ଼ଲାଇନ୍ ମୁତାବକ ପାଳନ କରି ଆମେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରିବା ଆବଶ୍ୟକ ଅଛି। ଧନ୍ୟବାଦ।